নূয়া অগ্নিযোদ্ধাঙ্ক যোগদান যা কি এতে সমুদায় নশ একচাল জন আপনার মানে যোগদান করুম এ বিভাগ কু আসলা পরে আমার সরকার এবং এ বিভাগের মধ্যে নিশ্চিত ভাবে শক্তি আউটে আমার দৃঢ় হব এবং বড় যাদারা আগামী দিনের যেতবে লোক জীবন সুরক্ষা ଏବଂ ବିଭିନ୍ନ ଜରୁରୀକାଳୀନ ସେବା ଯେତେବେଳେ ଆବଶ୍ୟକ ପଡ଼ିବ ସେତେବେଳେ ଆମ ବିଭାଗ ଅଧିକ ସକ୍ଷମତାର ସହିତ ଦକ୍ଷତାର ସହିତ ଶକ୍ତି ପ୍ରୟୋଗ କରିକିରି ସମସ୍ତ ପ୍ରକାରର କାର୍ଯ୍ୟକ୍ରମକୁ ସଫଳ ମୁକାବିଲା କରିବାରେ ସହାୟକ ହୋଇପାରିବ ରାଜ୍ୟରେ ଆମ ସରକାର ଗଠନ ହେଲା ପରେ ମୁଁ ନିର୍ଦ୍ଦେଶ ବି ଦେଇଥିଲି ଯେ କେବଳ ଏ ବିଭାଗର ବୋଲି କଥା ନୁହଁ ଆମ ସରକାରଙ୍କର ବିଭିନ୍ନ ବିଭାଗରେ ଯେଉଁସବୁ ଗୁରୁତ୍ୱପୂର୍ଣ୍ଣ ଖାଲି ପଦବୀ ଗୁଡ଼ିକ ରହିଛି ପଦବୀ ଗୁଡ଼ିକ ପୂରଣ କରାଯାଇପାରିନାହିଁ ତାକୁ କିଭଳି ଭାବରେ ତୁରନ୍ତ ପୂରଣ କରାଯିବ ଆଉ ସେଥିପାଇଁ ଯାହା ଯାହା ଆବଶ୍ୟକତା ଅଛି ପ୍ରକ୍ରିୟାକରଣ କରିବା ପାଇଁ কাহ যাই এবং তাহার নিয়মিত ভাবে সমীক্ষা করা যশেষ করি আমার এই যে স্বরাষ্ট্র বিভাগের যেতে খালি পদবী অদবী বি আমার মধ্যে মধ্যে নূপ পদবী আবশ্যকতা হচ্ছে ক্রিয়েট করা যা ই যদি আমি দেখা তাহলে এ বিভাগের মধ্য সমুদায় আহরি দশ হাজার পদবী ଇଏ ଖାଲି ଅଛି ଏବଂ ତାକୁ ମଧ୍ୟ ଯୁଦ୍ଧକାଳୀନ ଭିତ୍ତିରେ ପୂରଣ କରିବା ପାଇଁ ଆମ ସରକାର ଯଥେଷ୍ଟ ଯତ୍ନବାନ ଅଛନ୍ତି ଖୁବ୍ ଶୀଘ୍ର ତାକୁ ମଧ୍ୟ ପୂରଣ କରିବା ପାଇଁ ଯାଉଛନ୍ତି ଆପଣମାନେ ଜାଣିଥିବେ ଗୃହରକ୍ଷୀମାନଙ୍କର ନିଯୁକ୍ତିରେ ମଧ୍ୟ ଯେଉଁ କଟକଣା ଥିଲା ନିଯୁକ୍ତି ଆଉ ନଦେବା ପାଇଁ ବା ତାକୁ ସ୍ଥଗିତ ରଖାଯାଇଥିଲା ଏବଂ ସେ କଟକଣାକୁ ଆମ ରାଜ୍ୟ ସରକାର ତାକୁ ଉଠାଇ ଦେଇଛନ୍ତି আহ দুজার কুড়ি মশ বন্ধ চারি বর্ষ হল আমার যে গৃহরক্ষী হওয়াপ্রাই বা যে আশা বাঁধিলে সময় সময়ের ইন্টারভিউ হুয়ে এবং সে নিযুক্তি পাই নিরচ্ছিন্ন ভাবে সরকারকে সেবা যোগাই থাকে এবং গুরুত্বপূর্ণ সময় গুরুত্বপূর্ণ নিযুক্তি স্থানরে সে ଜଣେ ସରକାରୀ ପଦବୀରେ ସମ୍ପୂର୍ଣ୍ଣ ଭାବରେ ରହିଲା ଭଳିଆ ଏବଂ ଇଏ ମୋର କର୍ତ୍ତବ୍ୟ ମୁଁ ନିଶ୍ଚିତ ଭାବରେ ଏ କାମକୁ କରିବି ଇ କଥାକୁ ସେମାନେ ନିରନ୍ତର ଭାବରେ କରିଥାନ୍ତି ଆବଶ୍ୟକ ପଡ଼ିଲେ ମଧ୍ୟ ଲଢ଼େଇ କରି ନିଜ ଜୀବନକୁ ମଧ୍ୟ ବଳିଦାନ ଦେଇଥାନ୍ତି ଆଉ ଏ କାର୍ଯ୍ୟକ୍ରମକୁ ସେଥିପାଇଁ ପୁନର୍ବାର ଆଉଥରେ ନିଯୁକ୍ତି ଦେବା ପ୍ରକ୍ରିୟା କରିବା ପାଇଁ ଇଏ ବନ୍ଦ ପ୍ରକ୍ରିୟାକୁ ଉଠାଇ ଦିଆଯାଇଛି এবং সে প্রায় দু হাজার চারিশ ছয়ালিশ গৃহরক্ষী পদবী খালি অুই হাজার চারিশ ষোল পদবী আগামী খুব কম সময় ভিতরে এমধ্য পূরণ করা সেপ আবশ্যক পদক্ষেপ নেওয়াপি আমভাগর মহানিদেশক নির্দেশারিছে যুবক মানি সরকারি কল ভিতরে ଓ ବାହାରେ ଯଥେଷ୍ଟ ନିଯୁକ୍ତି ସୃଷ୍ଟି କରିବାକୁ ଆମେ ବଦ୍ଧପରିକର ଅଛୁ ଆଉ ନୂଆ ସରକାର ଆସିଲା ପରେ ଆଗାମୀ ପାଞ୍ଚ ବର୍ଷ ଭିତରେ ଯାହା ଆମ ଓଡ଼ିଶାର ସାଢ଼େ ଚାରି କୋଟି ଲୋକ ଆମକୁ ଦାୟିତ୍ୱ ଦେଇଛନ୍ତି ଓଡ଼ିଶାର ବିକାଶ କରିବା ପାଇଁ ଓଡ଼ିଶା ଓଡ଼ିଶାକୁ ସଶକ୍ତକରଣ କରିବା ପାଇଁ ଏବଂ ସେଥିପାଇଁ ଆମ ସରକାରଙ୍କର ପ୍ରଥମ କର୍ତ୍ତବ୍ୟ ହେଲା ଯେଉଁ ସରକାରୀ ପଦବୀ ଗୁଡ଼ିକ ଖାଲି ରହିଛି ତାକୁ ପୂରଣ କରାଯିବ ଆଉ ସେଥିପାଇଁ ମଧ୍ୟ ନିର୍ବାଚନ ପୂର୍ବରୁ ଆମର ଯେଉଁ ଦଳର ଶୀର୍ଷ ନେତୃତ୍ୱ ଯେଉଁମାନେ ଘୋଷଣାପତ୍ର ଘୋଷଣା କରିଥିଲେ ଯେ ଆମ ଦଳ ଯଦି ସରକାରକୁ ଆସିବ ତାହେଲେ ଖାଲି ପଡ଼ିଥିବା ଦେଢ଼ଲକ୍ଷ ପଦବୀକୁ চৰকাৰ আছিল পাঁচ বৰ্ষ ভিতৰত পূৰণ কৰা নমুনা আজি এতিয়া আপোন দেখন্ত নহয় একচা জনকু নগ্নিযোদ্ধা আজি আমি এঠি নিযুক্তি পত্ৰ প্ৰক্ৰিয়াকৰণ দবাৰ আমি আমি আপোনাৰ সমস্ত এই দেইভাৱে গত গোটেই মাৰ্চ পূৰ্ শিক্ষা ক্ষেত্ৰৰে প্ৰাথমিক শিক্ষক নিযুক্তি ক্ষেত্ৰত একাথৰৰে কলিংগ ষ্টাডিয়মে ষোল্ল হাজাৰ নজক নিযুক্তি দিয়া যায় কি চৰকাৰৰ যোন প্ৰত্ৰুতি থাকিল এই চৰকাৰ পূৰ্ণমাত্ৰ পূৰণ কৰিব যাওঁ ইয়ে হ'ল তাৰ উদাহৰণ আমাৰ প্ৰতিশ্ৰুতি আমি পালন কৰিব প্ৰত্ৰুতিবদ্ধতা আমি দেখাওছো কেৱল সি নুহ চৰকাৰী স্তৰৰে নুহ চৰকাৰী আৰু বেচৰকাৰী স্তৰৰে মানে কিভ ভাৱেৰে আম অধিক পুজিনিবেশ হয়ে পূয়া শিল্প প্রতিষ্ঠা হয়ে শিল্প প্রতিষ্ঠান আমশা কমিটি আসিপারে আম সরকার আসবে মাত্রে আমি অহরহ এই উদ্যম জারি রক্ষিছ আমার যশস্বী প্রধানমন্ত্রী শ্রী নরেন্দ্র মোদীজীকর নেতৃত্ব এবে ডবল ইঞ্জিনের সরকার চালছে ଏ ଡବଲ୍ ଇଞ୍ଜିନ୍ ସରକାର ଆପଣମାନେ ଆଣିଛନ୍ତି ଏବଂ ଓଡ଼ିଶାକୁ ଏକ ସଶକ୍ତକରଣ କରିବା ପାଇଁ ନୂଆ ଓଡ଼ିଶା ଗଠନ କରିବା ପାଇଁ ଯେଉଁ ପରିକଳ୍ପନା ଅଛି ସେଥିରେ ଆପଣମାନଙ୍କର ସମସ୍ତଙ୍କର ସହଯୋଗୀ ଏବଂ ଭାଗିଦାରୀ ନିଶ୍ଚିତ ଭାବରେ ରହିବ ଏବଂ ଏ ଡବଲ ଇଞ୍ଜିନ୍ ସରକାର ଦିନ ରାତି ଏକ କରିକିରି ସମ୍ପୂର୍ଣ୍ଣ ଭାବରେ ନିଜ ନିଯୁକ୍ତି ସୁଯୋଗ ସୃଷ୍ଟି କରିବା ସହିତ ନୂଆ ଶିଳ୍ପ ପ୍ରତିଷ୍ଠାନ ଆଣିବା ପାଇଁ ଆମର ଉଦ୍ୟମ

जदि आपंक आम भिड्टे भल तबे तेब आम चेल्क लाइक, सेयार और सब्सक्राइब करने को जमा भी तो नहीं